ଭୂମିକମ୍ପ ଏହାର ନାଁ ଶୁଣିବା ମାତ୍ରେ ଛାତି ଥରି ଉଠେ। ସମସ୍ତେ ଭୟଭୀତ ହୋଇଯାଆନ୍ତି। ଭୂମିକମ୍ପ ଯୋଗୁଁ କେତେ ଯେ ଧନ ଜୀବନ ନଷ୍ଟ ହୁଏ ତାହାର କଳନା କରି ହୁଏ ନାହିଁ। ତେବେ ଏହା ହୁଏ କ'ଣ ପାଇଁ? ବାସ୍ତବରେ ଭୂମିକମ୍ପ ଏକ ପ୍ରାକୃତିକ ଦୁର୍ବିପାକ ଅଟେ। ପୃଥିବୀ ପୃଷ୍ଠରୁ ହଠାତ୍ ବହୁତ ପରିମାଣରେ ଶକ୍ତି ନିର୍ଗତ ହେବା ଯୋଗୁଁ ଭୂକମ୍ପୀୟ ତରଙ୍ଗ ସୃଷ୍ଟି ହୁଏ। ଭୂଗର୍ଭସ୍ଥ ଶିଳାସ୍ତରରେ ଥିବା ତ୍ରୁଟିସ୍ଥଳ ଭାଙ୍ଗିଯିବା ଯୋଗୁଁ ସାଧାରଣତଃ ଭୂମିକମ୍ପ ହୁଏ। ତେବେ ଆପଣ ଜାଣିଛନ୍ତି କି କେଉଁ ସ୍ଥାନରେ ଅଧିକ ଭୂକମ୍ପ ଅନୁଭୂତ ହୁଏ? ବିଶ୍ୱରେ ସର୍ବାଧିକ ଇଣ୍ଡୋନେସିଆରେ ଭୂମିକମ୍ପ ଅନୁଭୂତ ହୋଇଥାଏ। ଭାରତ ବିଷୟରେ ଯଦି ଆମେ କହିବା, ତେବେ କିଛି ଦଶକ ମଧ୍ୟରେ ଭାରତ ମଧ୍ୟ ଭୂକମ୍ପର କେନ୍ଦ୍ର ପାଲଟିଛି। ଏକ ରିସର୍ଚ୍ଚ ଅନୁସାରେ ଦେଶର ସବୁ ସ୍ଥାନରେ ଭୂକମ୍ପ ହେବାର ଆଶଙ୍କା ଭିନ୍ନ ଥାଏ। ସେଥିପାଇଁ ବିଭିନ୍ନ ଦେଶକୁ ଅନେକ ଜୋନ୍ରେ ମଧ୍ୟ ଭାଗ କରାଯାଇଛି, ଯେପରିକି ଜୋନ୍ 1, ଜୋନ୍ 2, ଜୋନ୍ 3, ଜୋନ୍ 4 ଏବଂ ଜୋନ୍ 5। ଜୋନ୍ 1, ଏଥିରେ ପଶ୍ଚିମ ମଧ୍ୟପ୍ରଦେଶ, ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକ, ପୂର୍ବ ମହାରାଷ୍ଟ୍ର ଏବଂ ଓଡ଼ିଶାର କିଛି ଅଂଶ ରହିଛି। ଏହି ଅଞ୍ଚଳରେ ଭୂମିକମ୍ପର ମାତ୍ରା କମ୍ ଥାଏ। ଜୋନ୍ 2ରେ ରାଜସ୍ଥାନ, ତାମିଲନାଡ଼ୁ, ମଧ୍ୟପ୍ରଦେଶ, ପଶ୍ଚିମବଙ୍ଗ ଏବଂ ହରିୟାଣାର କିଛି ଅଂଶ ସାମିଲ ଅଟନ୍ତି। ଏଥିରେ ମଧ୍ୟ ସବୁଠାରୁ କମ୍ ବିପଦ ଥାଏ। ଜୋନ୍ 3, ଏଥିରେ କେରଳ, ବିହାର, ପଶ୍ଚିମ ରାଜସ୍ଥାନ, ପଞ୍ଜାବ, ମହାରାଷ୍ଟ୍ର, ଉତ୍ତରପ୍ରଦେଶ, ପୂର୍ବ ଗୁଜରାଟ ଏବଂ ମଧ୍ୟପ୍ରଦେଶର କିଛି ଅଂଶ ସାମିଲ ଅଛି। ଜୋନ୍ 4ରେ ଜାମ୍ମୁ କାଶ୍ମୀର ଏବଂ ହିମାଚଳ ପ୍ରଦେଶର କିଛି ଅଂଶ, ଦିଲ୍ଲୀ, ସିକିମ୍, ଉତ୍ତରପ୍ରଦେଶର ଉତ୍ତର ଅଂଶ, ବିହାର ଏବଂ ପଶ୍ଚିମବଙ୍ଗ, ଗୁଜରାଟର କିଛି ଅଂଶ, ମହାରାଷ୍ଟ୍ର ଏବଂ ରାଜସ୍ଥାନର କିଛି ଅଂଶ ସାମିଲ ଅଛି। ଜୋନ୍ 5ରେ ଉତ୍ତର ପୂର୍ବ ଭାରତ ଅଛି। ଭୂମିକମ୍ପ ଦୃଷ୍ଟିରୁ ସବୁଠାରୁ ଅଧିକ ବିପଜ୍ଜନକ ଅଞ୍ଚଳ ହେଉଛି ଜୋନ୍ 5। ଏଥିରେ ଜାମ୍ମୁ କାଶ୍ମୀରର କିଛି ଅଂଶ, ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡ, ଗୁଜରାଟର କିଛି ଅଞ୍ଚଳ, ଉତ୍ତର ବିହାରର କିଛି ଅଂଶ ଏବଂ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ସାମିଲ ରହିଛି। ବ୍ୟୁରୋ ରିପୋର୍ଟ, ଅଗଷ୍ଟ ରିପୋର୍ଟ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।